डियर स्टूडेंट्स, आज आम यूरोप राष्ट्र व्यवस्था उत्थान चैप्टर रो फ्रांस रो राज्य पद्धति विषय आलोचना करिबा। आम ऑलरेडी इंग्लैंड, रशिया एवं स्पेन विषय आलोचना कर सारी, तेणु आज विषय वस्तु रहिबो फ्रांस रो राज्य पद्धति किपरि थिला। दीर्घ 116 वर्ष पर 1453 ख्रीष्टाब्दरे इंग्लैंड सह फ्रांस रो शतवर्षर युद्ध जहाँकि 1337 ख्रीष्टाब्दर आरंभ हो 1453 ख्रीष्टाब्दरे अवसान घटी। एही युद्ध रे जणे 19 वर्षिया फरासी तरुणी जोआन ऑफ आर्क अभूतपूर्व साहस जोगो आश्चर्यजनक रूपे फ्रांस विजयी हो पारिथिला। तापरे चार्ल्स सप्तम जहाँ शासन काल 1422 रु 1461 ख्रीष्टाब्द पर्यंत से फ्रांसर जनसाधारणकर सहयोगरे शक्तिशाली होई सामंत राजमानंकु सामरिक दायित्वमुक्त करिदेले। से निजी एक सामरिक बाहिनी परिचालना करी अधस्तन सामंतमानंकु नियंत्रणरे रखिले। एहापरे लुई एकादश जहाँकर शासन काल हो 1461 ख्रीष्टाब्दर 1483 ख्रीष्टाब्द से राजत्व कले। से बुर्गुंडी और प्रोभेन्स राज्य को सत्वलोप नीति टाकि पॉलिसी ऑफ लैप्स द्वारा 1477 ख्रीष्टाब्दरे फ्रांस रे मिसाई देले। नेक्स्ट चार्ल्स अष्टम जहाँकर शासन काल 1483 रु 1498 ख्रीष्टाब्द से ब्रिटानी को फ्रांस सह संयुक्त करी 1498 ख्रीष्टाब्दरे फ्रांसर संपूर्ण सम्मिश्रण को पूर्णांग करिथिले। प्रारंभिक आधुनिक यूरोपीय जुगर फ्रांस साम्राज्य यूरोपीय नवजागरण ठारु फरासी विप्लव पर्यंत मुख्य कापितीय राजवंशर एक शाखा जहाँकु बुर्ब राजवंश बोली कहुए से बुर्ब राजवंश द्वारा शासित होता। यह फ्रांसर प्राचीन राजत्व बा आनसेंट रेजिमान काल कहुए। तत्कालीन फ्रांस राज्यर परिसीमा प्राय आधुनिक फ्रांसर परिसीमा सह समान थिला। अधिकंतु यह अधीन दरियापारी फरासी उपनिवेश गुड़िको शासित होता। एहि समय कालर फ्रांस शासक मानक मध्यरे लुई चतुर्दश अन्यतम थिले। तांकर दीर्घ 72 वर्षर शासन काल जोटा कि 1643 ख्रीष्टाब्दरु 1715 ख्रीष्टाब्द पर्यंत चलीथिला, जहाँकि फ्रांस शासनर बा फ्रांस शासन इतिहासर जेकोसी जणे सम्राटंकर दीर्घतम शासन काल थिला। चतुर्दश लुईंकर शासन कालरे फरासी राजतंत्रर निरंकुशता अथवा स्वेच्छाचारिता चरम सीमार उपनीत होता। ख्रीष्टीय 1600 रु 1700 ख्रीष्टाब्द मध्य राजनैतिक एकछत्रवादर सर्वोत्तम उदाहरण फ्रांस प्रदान करिथिला। आहुरी मध्य से यूरोप्र उत्कृष्ट राजतंत्रर मध्य सर्वश्रेष्ठ प्रतिनिधि थिले। 5 वर्षरु कम वर्ष बयसरे चतुर्दश लुई फ्रांसर राजा होते। तत्वधारक गार्डियन बा उपदेष्टा माजारिन जे कि दक्षता और कुशलतार सहित राज्य परिचालना करुथिले चतुर्दश लुईंकर नाम। चतुर्दश लुई नाबालक थिबा समय रे तांकर राजा हेबा अधिकार को आह्वान दे 1618 रु 1652 ख्रीष्टाब्द मध्य फ्रंडेस नामक विद्रोह होता। उक्त विद्रोही माने राजतंत्र को अत्यधिक अपमानित करिथिले तथा राजतंत्रर मूलोत्पाटन करदेवाई धमक देथिले। हेले एकछत्रवादी शासन को समाप्त करिबारे विद्रोही माने विफल होइथिले। अपरपक्षरे विद्रोह जनित हिंसा स्वेच्छाचारी शासनर विकल्प हेउछि अराजकता बोली फ्रांसवासी को जनई दियागला। 1661 ख्रीष्टाब्दरे माजारिनकर मृत्यु परे चतुर्दश लुई समस्त क्षमता को निज हाथ को नहीं से शासन चलाइथिले। तापरे परे से एकछत्रवादी अथवा स्वेच्छाचारी शासन आरंभ करिदेइथिले। से भाग्यवान थिले
ଯେହେତୁ ପ୍ରଜାବର୍ଗ ସେତେବେଳେ ବହୁତ ଭାବରେ ଆଜ୍ଞାକାରୀ, ଭଦ୍ର ଓ ନମ୍ର ଥିଲେ। ରାଜସିଂହାସନର କ୍ଷମତା ଓ ସମ୍ମାନକୁ ସେ ଅତିମାତ୍ରାରେ ବୃଦ୍ଧି କରି ସ୍ୱେଚ୍ଛାଚାରୀ ଶାସନ ଚଳାଇଥିଲେ। ସେ କହୁଥିଲେ ଯେ ପ୍ରଶାସନର ସମସ୍ତ କ୍ଷମତା ଓ ପ୍ରଭୁସତ୍ତା ତାଙ୍କଠାରେ ନିହିତ ରହିବ ଏବଂ ତାଙ୍କର ସବୁଠାରୁ ବହୁତ ବଡ଼ ଗୋଟେ ଯେଉଁଟାକି ଡିକ୍ଲାରେସନ୍ ଥିଲା, ଆଇ ଆମ୍ ଦ ଷ୍ଟେଟ୍, ମୁଁ ହେଉଛି ରାଜ୍ୟ, ବା ଫ୍ରାନ୍ସ କହିଲେ ମୋତେ ହିଁ ବୁଝାଯାଏ। ତେଣୁ ଅନ୍ୟ କେହି ମଧ୍ୟ କ୍ଷମତା କୌଣସି ପ୍ରକାର ଗ୍ରହଣ କରିପାରିବେ ନାହିଁ। ଫରାସୀ ଜାତି ଏକ ସଂଘ ହୋଇପାରିନଥିଲା କାରଣ ତାହା ବ୍ୟକ୍ତିରୂପୀ ରାଜାଙ୍କ ଠାରେ ନ୍ୟସ୍ତ ହୋଇଯାଇଥିଲା। ରାଜାଙ୍କୁ ସେ ଭଗବାନଙ୍କର ପ୍ରତିନିଧି ରୂପରେ ବିଶ୍ୱାସ କରୁଥିଲେ, ତେଣୁକରି ନିଜକୁ ଜଣେ ମଣିଷଠାରୁ ଉର୍ଦ୍ଧ୍ୱରେ ଅବସ୍ଥାପିତ ବୋଲି ଭାବୁଥିଲେ। ତାଙ୍କୁ ଭଗବାନଙ୍କର ପ୍ରତିନିଧି ରୂପରେ ପୂଜା କରିବା ପାଇଁ ସେ ପ୍ରଜାମାନଙ୍କୁ ମଧ୍ୟ ବାଧ୍ୟ କରୁଥିଲେ। ତାଙ୍କ ସମୟରେ ଗୋଟିଏ ନୂତନ ରାଜଧାନୀ ନିର୍ମାଣ ହୋଇଥିଲା, ଯାହା ଭାର୍ସାଇ ନାମକ ସ୍ଥାନରେ ତା ଅବସ୍ଥାପିତ ହୋଇଥିଲା। ଚତୁର୍ଦ୍ଦଶ ଲୁଇ ଯେଉଁଟାକି ଭବ୍ୟତା, ଅତ୍ୟନ୍ତ ସୁନ୍ଦରତା, ଆଡ଼ମ୍ବର ଏବଂ ଅନ୍ୟକୁ ଆକର୍ଷିତ କରିବା ପାଇଁ ବା ଅନ୍ୟକୁ ଦେଖେଇବା ଆଦିକୁ ବିଶେଷ ଗୁରୁତ୍ୱ ଦେଉଥିଲେ। ସେ ନିଜର ପ୍ରତିପତ୍ତି ପ୍ରଦର୍ଶନ ଉଦ୍ଦେଶ୍ୟରେ ପ୍ୟାରିସ୍ଠାରୁ 19 କିଲୋମିଟର ଦୂର ଭାର୍ସାଇଠାରେ ନୂତନ ରାଜଧାନୀ ନିର୍ମାଣ କରିଥିଲେ। ସେଠାରେ ନିର୍ମିତ ରାଜପ୍ରାସାଦ ଖ୍ରୀଷ୍ଟିଆନ ଜଗତର ସମସ୍ତ ରାଜାଙ୍କର ରାଜପ୍ରାସାଦ ଠାରୁ ଅତ୍ୟଧିକ ଭବ୍ୟ, ସୁନ୍ଦର, ଗରିମାମୟୀ ତଥା ଅନ୍ୟ ରାଜାମାନଙ୍କର ଈର୍ଷାର କାରଣ ଥିଲା। ଉକ୍ତ ରାଜଧାନୀର ରାଜଦରବାର ମଧ୍ୟ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଥିଲା ଏବଂ ତାପରେ ସେ ସଂସଦର କ୍ଷମତାକୁ ହ୍ରାସ କରିବାକୁ ଚେଷ୍ଟା କଲେ। ଯେହେତୁ ସେ ନିରଙ୍କୁଶ ଶାସନର ଅଧିକାରୀ ହେବା ପାଇଁ ଚାହିଁଥିଲେ, ତେଣୁ ସଂସଦର କ୍ଷମତାକୁ ହ୍ରାସ କରିବା ପାଇଁ ସମସ୍ତ ଉଦ୍ୟମ ଆରମ୍ଭ କରିଦେଇଥିଲେ। ଚତୁର୍ଦ୍ଦଶ ଲୋଇ ତାଙ୍କର ସ୍ୱେଚ୍ଛାଚାରୀ ଶାସନ ପ୍ରତି କୌଣସି ଆହ୍ୱାନକୁ ସହ୍ୟ କରିପାରୁନଥିଲେ, ତେଣୁକରି ଆହ୍ୱାନ ଆଶଙ୍କା ଥିବା ସମସ୍ତ ପ୍ରତିଷ୍ଠାନର କ୍ଷମତା ହ୍ରାସ କରି ନଗଣ୍ୟ କରିଦେଇଥିଲେ। ସେ ରାଜକୀୟ ପଦ୍ଧତିର ଆଇନ କାନୁନ ଏବଂ ନ୍ୟାୟ ପ୍ରଦାନ ବ୍ୟବସ୍ଥାର ପ୍ରଚଳନ କରି ସଂସଦର ନ୍ୟାୟିକ କ୍ଷମତାରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ରାୟ ପ୍ରଦାନ କରିବାକୁ ସଂସଦକୁ ମନା କରିଦେଇଥିଲେ ବା ରାୟ ପ୍ରଦାନ କରିବାରୁ ସଂସଦକୁ ବାଦ ଦେଇଦେଇଥିଲେ। ଏହିପରି ଭାବରେ ନିଜକୁ ସେ ଶ୍ରେଷ୍ଠ ନ୍ୟାୟଦାତା ଏବଂ ସର୍ବୋଚ୍ଚ ନ୍ୟାୟାଧୀଶ ରୂପରେ ପ୍ରତିଷ୍ଠା କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ସେ ଆଇନ ତିଆରି କରିବେ, ଆଇନ କାର୍ଯ୍ୟକାରୀ କରିବେ ଏବଂ ସେ ମଧ୍ୟ ନ୍ୟାୟ ପ୍ରଦାନ କରିବେ। ତେଣୁ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡ଼ିସିଆରୀ ସମସ୍ତ କ୍ଷମତା ତାଙ୍କ ନିଜ ହାତରେ ସେ କେନ୍ଦ୍ରୀଭୂତ କରି ରଖିଥିଲେ। ନେକ୍ସଟ, ସେ ତାଙ୍କର ସୈନ୍ୟବାହିନୀକୁ ବୃଦ୍ଧି କରିବା ପାଇଁ ବା ଗୋଟେ ଲାର୍ଜ ଷ୍ଟାଣ୍ଡିଂ ଆର୍ମି ସେ ରଖିବା ପାଇଁ ଚେଷ୍ଟା କରିଥିଲେ, କାରଣ ସମଗ୍ର ୟୁରୋପରେ ନିଜର ସାମରିକ ଦକ୍ଷତାକୁ ପ୍ରକାଶ କରିବା ପାଇଁ ସେ କ'ଣ କରିଥିଲେ ନା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଏ ଗୋଟିଏ ବହୁତ ବଡ଼ ସୈନ୍ୟବାହିନୀକୁ ସୃଷ୍ଟି କରିଥିଲେ ବା ସୈନ୍ୟବାହିନୀ ତିଆରି କରିଥିଲେ ଏବଂ ସେହି ସୈନ୍ୟବାହିନୀକୁ ମଧ୍ୟ ସେ ସ୍ତରୀଭୂତ କରିଥିଲେ। ବୀର ଏବଂ ଦୁଃସାହସିକ କାର୍ଯ୍ୟ ପାଇଁ ପୁରସ୍କାର ଦେବାର ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ଏହାଦ୍ୱାରା ଅତି ଶୀଘ୍ର ଫରାସୀ ବାହିନୀ ୟୁରୋପ ମହାଦେଶର ଏକ ବୃହତ, ଶକ୍ତିଶାଳୀ ଏବଂ ଆଧୁନିକ ସୈନ୍ୟବାହିନୀରେ ପରିଣତ ହୋଇଥିଲା। ତେଣୁ ଉପରୋକ୍ତ ସମସ୍ତ କାର୍ଯ୍ୟରେ ଚତୁର୍ଦ୍ଦଶ ଲୁଇଙ୍କର ରାଜନୈତିକ ଏକଛତ୍ରବାଦୀ ରୂପରେ ପ୍ରତିଷ୍ଠିତ ହେବା ପାଇଁ ଉଦ୍ଦେଶ୍ୟ ଥିଲା, ଯାହାକି ସେ କରିପାରିଥିଲେ। ନେକ୍ସଟ, ଅର୍ଥନୈତିକ ଯୋଜନାରେ ମଧ୍ୟ ସେ ବହୁ ଉଦ୍ୟମ କରିଥିଲେ, କାରଣ ତାଙ୍କ ସମୟରେ ତାଙ୍କର ଅର୍ଥମନ୍ତ୍ରୀ ଯିଏକି ଜିନ୍ ବାପ୍ତିସ୍ତେସ୍, ବହୁତ ବଡ଼ ଅର୍ଥନୀତିଜ୍ଞ ଥିଲେ, ଯାହାଙ୍କ ନାଁ ଆଉଥରେ କହିଦେଉଛି, ଜିନ୍ ବାପ୍ତିସ୍ତେ କୋଲବାର୍ଟ, ତାଙ୍କର ସହାୟତାରେ ଅର୍ଥନୀତି କ୍ଷେତ୍ରରେ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିଥିଲେ। ରାଜସ୍ୱ ପଦ୍ଧତିକୁ ଶୃଙ୍ଖଳିତ ଏବଂ ସୁପରିଚାଳିତ କରାଯାଇଥିଲା, ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ତାଙ୍କର ରାଜକୋଷ ପରିପୂର୍ଣ୍ଣ ହୋଇଯାଇଥିଲା। ନେକ୍ସଟ ଆମେ ଆଲୋଚନା କରିବା ବୈଦେଶିକ ନୀତି ବା ଚତୁର୍ଦ୍ଦଶ ଲୁଇଙ୍କର ବୈଦେଶିକ ନୀତି କ'ଣ ଥିଲା।
ବୈଦେଶିକ ନୀତିରେ ମଧ୍ୟ ସୁନାମ ଅର୍ଜନ କରିବା ପାଇଁ ଚତୁର୍ଦ୍ଦଶ ଲୁଇ ରାଜତନ୍ତ୍ରବାଦ ଏବଂ ରାଜ୍ୟଜୟ ପଦ୍ଧତିକୁ ଅନୁସରଣ କରିଥିଲେ। ଆହୁରି ମଧ୍ୟ କାନାଡ଼ା ଆଦି କେତେକ ଦେଶକୁ ଜୟ କରି ଉପନିବେଶ ସ୍ଥାପନ କରିଥିଲେ। ତାଙ୍କ ରାଜତ୍ୱ କାଳରେ ଲୁଇସିଆନାକୁ ଆବିଷ୍କାର କରାଯାଇ ୱେଷ୍ଟଇଣ୍ଡିଜ୍ର ପୂର୍ବ ଏବଂ ପଶ୍ଚିମରେ ଦୁଇ ଗୋଟିଏ ମହାନ ବାଣିଜ୍ୟ କମ୍ପାନୀ ସ୍ଥାପନ କରାଯାଇଥିଲା। ଫରାସୀ ନୌବାହିନୀକୁ ସେ ଶକ୍ତିଶାଳୀ କରିବା ସହିତ 20 ଗୋଟିରୁ ବୃଦ୍ଧି କରିକି 200 ଗୋଟି ଯୁଦ୍ଧ ଜାହାଜ ସେ ନିର୍ମାଣ କରିଥିଲେ। ଏହା ସହିତ ସେ ବନ୍ଦରଗୁଡ଼ିକୁ ମରାମତି ଏବଂ କାର୍ଯ୍ୟକ୍ଷମ କରାଇଥିଲେ। ଚତୁର୍ଦ୍ଦଶ ଲୁଇଙ୍କର ପ୍ରଚେଷ୍ଟା ଓ ଦୃଢ଼ ଭିତ୍ତି ସ୍ଥାପନା ଯୋଗୁଁ 18ଶ ଶତାବ୍ଦୀ ସୁଦ୍ଧା ଫ୍ରାନ୍ସ ଏକ ସୁବିସ୍ତୃତ ଔପନିବେଶିକ ସାମ୍ରାଜ୍ୟରେ ପରିଣତ ହୋଇପାରିଥିଲା। ନେକ୍ସଟ 1701ରୁ 1713 ଖ୍ରୀଷ୍ଟାବ୍ଦ ମଧ୍ୟରେ ଚତୁର୍ଦ୍ଦଶ ଲୁଇ ସ୍ପେନୀୟ ଉତ୍ତରାଧିକାରୀ ସୂତ୍ରରେ ସିଂହାସନ ପ୍ରାପ୍ତି ଯୁଦ୍ଧରେ ଜଡ଼ିତ ହୋଇଥିଲେ। ସ୍ପେନ୍ର ଅପୌତ୍ରିକ ରାଜା ଚାର୍ଲସ୍ ଦ୍ୱିତୀୟଙ୍କର ମୃତ୍ୟୁ ପରେ ସିଂହାସନ ପାଇଁ 2 ଜଣ ଦାବି କରିଥିଲେ। ଜଣେ ଚତୁର୍ଦ୍ଦଶ ଲୁଇଙ୍କର ଦ୍ୱିତୀୟ ନାତି ତଥା ଅଞ୍ଜୋର ଫିଲିପ ଏବଂ ହେପ୍ସବର୍ଗ ବଂଶର ଆର୍କଡ୍ୟୁକ୍ ଚାର୍ଲସ, ଯିଏକି ଜର୍ମାନର ସମ୍ରାଟ ଲିଓପୋଲ୍ଡଙ୍କର ପୁତ୍ର ଥିଲେ। ତେଣୁ ଏ 2 ଜଣଙ୍କ ଭିତରେ ଲଢ଼େଇ ଥିଲା ଯେ ସ୍ପେନ୍ର ସିଂହାସନକୁ କିଏ ଆରୋହଣ କରିବେ। କିନ୍ତୁ ମୃତ୍ୟୁ ପୂର୍ବରୁ ଯିଏକି ଚାର୍ଲସ ଦ୍ୱିତୀୟ ଅଞ୍ଜୋର ଫିଲିପଙ୍କୁ ଉତ୍ତରାଧିକାରୀ ରୂପରେ ମନୋନୀତ କରିଥିଲେ ବା ଘୋଷିତ କରିଥିଲେ, କିନ୍ତୁ ଏହାକୁ ୟୁରୋପୀୟ ସମୁଦାୟ ଗ୍ରହଣ କରିନଥିଲେ। କାରଣ ୟୁରୋପୀୟ ରାଜାମାନେ ବୁଝିଯାଇଥିଲେ ଯେ ଯଦି ସ୍ପେନ୍ ଚତୁର୍ଦ୍ଦଶ ଲୁଇଙ୍କ ନାତିଙ୍କ ପାଖକୁ ଚାଲିଯାଏ ତେବେ ଫ୍ରାନ୍ସ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯିବ ଏବଂ ଅଜୟ ହୋଇଉଠିବ। ତେଣୁକରି ସେମାନେ ଫ୍ରାନ୍ସ ବିରୁଦ୍ଧରେ ଏକ ଶକ୍ତିଶାଳୀ ମେଣ୍ଟ ଗଠନ କରିଥିଲେ। କିନ୍ତୁ ଚତୁର୍ଦ୍ଦଶ ଲୁଇଙ୍କର ସଫଳ କୂଟନୀତି ଯୋଗୁଁ ଶେଷରେ 1713 ଖ୍ରୀଷ୍ଟାବ୍ଦରେ ଉଟ୍ରେଜ୍ ସନ୍ଧିର ସର୍ତ୍ତ ଅନୁଯାୟୀ ଚତୁର୍ଦ୍ଦଶ ଲୁଇଙ୍କର ନାତି ଫିଲିପଙ୍କୁ ସ୍ପେନ୍ର ରାଜା ରୂପରେ ସ୍ୱୀକୃତି ଦିଆଗଲା। ତେଣୁ ଏହି ପ୍ରକାରେ ଚତୁର୍ଦ୍ଦଶ ଲୁଇ ନିଜକୁ ଫ୍ରାନ୍ସର ନିରଙ୍କୁଶ ଏବଂ ସ୍ୱେଚ୍ଛାଚାରୀ ଅଧିକାରୀ ରୂପରେ ପ୍ରତିଷ୍ଠିତ କରିବା ସହିତ ଫ୍ରାନ୍ସକୁ ୟୁରୋପର ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ରାଷ୍ଟ୍ରରେ ପରିଣତ କରିପାରିଥିଲେ। ତେଣୁ ଷ୍ଟୁଡେଣ୍ଟସ୍, ଏବେ ଆମର ଫ୍ରାନ୍ସର ରାଜ୍ୟ ପଦ୍ଧତି ବିଷୟରେ ଆଲୋଚନା ସରିଲା। ଯଦି କିଛି ଡାଉଟ୍ ଥାଏ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଥ୍ୟାଙ୍କ ୟୁ।